पंगु लंघे बनगिरी मुक जेबा चाल परी भासे जीवन जहांकर कृपा रे जहांकर दया रे जहांकर मोबजक अनुग्रह हेई गेले पथर पालटे नारी हब सिंधु हुए पारी कुंभीर कबलु करी पाए मोचन ईद बाधित बराज जी हूं बड़े नुह कही सम एणु ये नाम बलराम महाप्रभु बलराम आगंतु कहते आड़प मंडप को तेणु ये आड़प मंडप रे जहाँकि ये जो यज्ञ बेदिक राहस मंडप कह कहीं जो सात दिन महाप्रभु अवस्थान करेंगे जातायत द्वयर मध्य सपता हे मंडपे स्थितम पृथ्वी प्रथम रु गोटे कथा उत्थापन करी जे ये पहुंडी टी व्यतिक्रम अच्छे ये कि सुदर्शन प्रथम पहुंडी तापर भगवान बलराम एवं मध्य आसबे सुभद्रा सभा शेषर जगन्नाथ आज ये गोटी पहुंडीटा भी मध्य सेया किंतु रामकृष्ण मदन मोहन जी या पूर्वर पहुंडी है गले सीए जेतबेले रथ को आसीथिले व्यतिक्रम थिला जे आग चतुर्धामूर्ति पहुंडी परे रामकृष्ण मदन मोहन आसीथिले किंतु आज तार व्यतिक्रम गोटी पहुंडी रे आग रामकृष्ण मदन मोहन प्रवेश कर सारी गुंडीचा मंदिर रे तापरे भगवान सुदर्शन पहुंडी जाइछंती कोला छत्री एवं आउ गोटे पार्श्वरे काहलिया ये बेत ये जो बेतटी प्रथम रूप उच्चारण कली ये बेतटी होउछंती मध्य महान कारण सिंह द्वारे बाजे बेत बाड़ी गले कारण महाप्रभुंकर गोटे निर्दिष्ट स्थान नीतिकांति अच्छे जेते बेले रथर सिंहासन रु आसी चारमार एवं रथ तार संजोगीकृत हंसपटा पर महाप्रभु ठिया होंगे सिठी महाप्रभु को टाहिया लगी हम तेणु ये हूँ विधि तेणु टाहिया जाऊँ महाप्रभु को लगे से आग को पछकू आग को ही महाप्रभु प्रत्यावर्तन करिबे रथरु कारण से दिन रथ को उठी आज रथरु ओल्लैबे जहाँ गुंडीचार महाप्रभु जो रथ को उठी आज रथरु महाप्रभु ओल्लौंती पूर्व कथा को जीवा मुझक ये खुंटिया आगे जोड़िए बेत धरी चका अपसर आप देखुं गोटे मझीरे जड़े हूँ सेवक चांगड़ा सेवक जहाँ को चांगड़ा मेकअप कह जाए सी महाप्रभु बसवाटा स्थान होती गोटे स्वतंत्र या दरजी सेवक द्वारा चका एवं आउ गए आउजी की बसता अपसर ताक निर्दिष्ट भाव में गुंडीचा घर को विजय कले एपाखे ताहिया महाप्रभु लगेगा ये हूँ रथर हंसपटा आगे कुटिया जोड़े बेत धरिकी से कहू था जे मणिमा मणिमा गुहारी शुणा श्रीअंग को सवधान आसवा हो ये हूँ वाक्य वाक्य से कहू था बेतटी की धरी तेरे से बेतटा कौन महाप्रभुंर ये जो बेत आज कि होनेक अनेक हूं कल्प पूर्वर से गछ कित तपस्या करते सी आसी होती महाप्रभु सम्मुख भाग सेवार नियोजित कारण ये समस्ते होती कृपार पराकाष्ठा ये टाहिया जो रंगणी फूल लगी ये टाहिया जो काठी मान अच्छा ये टाहिया जो तुलसी अच्छा ये समस्ते ये पूर्व कारण सबू गुलसी जगन्नाथ पाक जाए
ସବୁ ହେଉଛନ୍ତି ଫୁଲ ମହାପ୍ରଭୁଙ୍କୁ ଲାଗି ହୁଏ ନାହିଁ। ସେ ବୃକ୍ଷର ଯେତେବେଳେ ହେଉଛନ୍ତି ତାଙ୍କର ସେଇ ସମୟ ଆସିବ, ସେ ଜନ୍ମର ଛାଡ଼ିବା ସମୟ ଆସିବ, ଆଗକୁ ଯିବେ। ବୃକ୍ଷ 20 ଲକ୍ଷ ଜନ୍ମ ଭୋଗ କରେ ନା, ତେଣୁ 20 ଲକ୍ଷ ଜନ୍ମ ପରେ ସେ ବୃକ୍ଷ ଜନ୍ମ ସରେ। କିନ୍ତୁ ମହାପ୍ରଭୁଙ୍କ ପାଇଁ ଯେଉଁ ବୃକ୍ଷ ସମର୍ପିତ ହୋଇଯାଏ, ଯେଭଳି ଭାବରେ ନବକଳେବରରେ ସ୍ୱତନ୍ତ୍ର ବୃକ୍ଷ ଯିଏ ଥାନ୍ତି ସିଏ ସ୍ୱତନ୍ତ୍ର ହେଇକରି ଆସନ୍ତି ମହାପ୍ରଭୁ ଯେଉଁଥିରେ ନିର୍ମାଣ ହୁଅନ୍ତି, ସେଇଭଳି ଭାବରେ ଇଏ ପ୍ରତ୍ୟେକ ଜିନିଷ ଗୁଡ଼ିକ ସେଇଆ। ଯେଉଁ ବୃକ୍ଷର ସମ୍ପୂର୍ଣ୍ଣ ପୁଣ୍ୟ ଅର୍ଜନ କରି ମୁକ୍ତି ହେବାର ସମୟ ଆସିଯାଏ ସେ ବୃକ୍ଷ ଜନ୍ମରୁ ଉଦ୍ଧାର ପାଇଯିବ, ତେଣୁ ବୈକୁଣ୍ଠ ଗତି ମିଳିବ। ସେହି ପର୍ଯ୍ୟାୟରେ ମହାପ୍ରଭୁ ତାଙ୍କ ସେହି ବୃକ୍ଷର ଦ୍ରବ୍ୟକୁ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ସେଇଦିନ ହେଉଛନ୍ତି ତୁଳସୀ ଧନ୍ୟ ହୋଇଯାଏ, ସେଇ ଗଛ ଧନ୍ୟ ହୋଇଯାଏ। ସେ ହେଉଛନ୍ତି ଜନ୍ମରୁ ଯେତେବେଳେ ମହାପ୍ରଭୁ ସେ ହେଉଛନ୍ତି ଗଛର ତୁଳସୀ ପତ୍ରକୁ ମସ୍ତକରେ ଧାରଣ କରିଦିଅନ୍ତି। କାରଣ ଅନେକ ଗଛ ରହିଯାଇଛି ଜଙ୍ଗଲ ଭିତରେ, ତାକୁ କେହି ପାଇନାହାନ୍ତି, ସେ ସେଇଠି ମରିଯାଏ, ଜନ୍ମ ହେଇ ଉଦ୍ଧାର ହୋଇପାରେନି। ଯେଭଳି ଭାବରେ ଯାହାଙ୍କୁ କୃପା ହୋଇଯାଏ ଭଗବାନ ମୁକ୍ତି ଦେଇଦିଅନ୍ତି, ସେ ହେଉଛନ୍ତି କୃପାର ସମୁଦ୍ର ଏଇଥିପାଇଁ। ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦିନେ କୃପା କଲେ କାହା ଉପରେ, ଲୋମସ ମହାମୁନି ଗୋଟିଏ ଯଜ୍ଞ କରିଥିଲେ ବହୁ ପ୍ରାଚୀନ କାଳରେ। ଲୋମସ ମହାମୁନି ଯାହାଙ୍କର ହେଉଛନ୍ତି ତପସ୍ୟା କରି କରି ଶରୀରଟା ଲୋମଯୁକ୍ତ ହୋଇଗଲା, କାରଣ ହେଉଛନ୍ତି ଯାହାକି ପ୍ରଶସ୍ତ ଲୋମ, ତାଙ୍କର ଏତେ ଲୋମ ହେଲା ଯେ ହେଉଛନ୍ତି ଶରୀରଟାରେ କେଉଁଠି 5 ହାତ 10 ହାତ ଲେଖେ ସମୁଦ୍ର ସମ୍ପୂର୍ଣ୍ଣ ଶରୀରଟା ଲୋମ ହୋଇଗଲା। ତେଣୁ ଏତେ ସେ ତପସ୍ୟା କରିଛନ୍ତି କଳ୍ପ ଧରି, ଶେଷ ପର୍ଯ୍ୟାୟରେ ଗୋଟିଏ ଯଜ୍ଞ ସେ କରିଛନ୍ତି। ସେ ଯଜ୍ଞରୁ ଯେଉଁ ଯଜ୍ଞ ବେଦିକି ଆଜି ମହାପ୍ରଭୁ ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ଯଜ୍ଞ ବେଦିରେ ଦିନେ ମଧ୍ୟ ଲାଙ୍ଗଳରେ ସ୍ୱୟଂ ମଞ୍ଜୁଷାରୁ ଭଗବତୀ ସୀତାଙ୍କର ଆବିର୍ଭାବ ହୋଇଥିଲା, ବାଲ୍ମୀକି ରାମାୟଣରେ ମଧ୍ୟ ଅଛନ୍ତି ସେହି ସ୍ଥାନ। ଇଏ ହେଉଛନ୍ତି ନୀଳାମ୍ବରଙ୍କର ରଥ, ମହାପ୍ରଭୁ ନୀଳାମ୍ବ ରଥ ଶୂନ୍ୟ ହେଉଛନ୍ତି, କାରଣ ସେ ପାଖରେ ଗୁଣ୍ଡିଚା ମନ୍ଦିର ସିଂହାସନ କହିଲାଣି, ଆଗଚ୍ଛନ୍ତୁ ମହାଭାଗ, ହେ ମହାପ୍ରଭୁ ଆଗଚ୍ଛ ଆଗଚ୍ଛ, ମୋର ଇଏ ସିଂହାସନ ପୂର୍ଣ୍ଣ ହେଉ। ସେହି ମୁଦ୍ରାରେ ଆଜି ଛିଡ଼ା ହୋଇଛନ୍ତି ବଳରାମ, ଯିଏ ହେଉଛନ୍ତି ଦୁର୍ଭ୍ୟାମ ଶୋଭିତମ ଲାଙ୍ଗଳମ ସମୁଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବରକୁଣ୍ଡଳମ ଭୁଜବଳେଇ ରାକ୍ରାନ୍ତ ଭୂମଣ୍ଡଳମ, ଇଏ ହେଉଛନ୍ତି କର୍ପୂର ଆରତ୍ରୀ ପତି ମହାପାତ୍ର କରୁଛନ୍ତି ଶ୍ରୀମନ୍ଦିରର ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କୁ ଏଠି ଆରତ୍ରୀ ପୁଷ୍ପାଞ୍ଜଳି ଇତ୍ୟାଦି କରାଯାଇ ଘଷା ବିଡ଼ିଆ ଲାଗି ପରେ ମହାପ୍ରଭୁ ଓହ୍ଲେଇବେ, ଇଏ ହେଉଛନ୍ତି ରାଜ ଉପଚାର ବ୍ୟବସ୍ଥା। ତେଣୁ ଦୁର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁଶଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟମ୍ବର କୁଣ୍ଡଳମ ଭୁଜବଳେଇ ରାକ୍ରାନ୍ତ ଭୂ ମଣ୍ଡଳମ ବଜ୍ରାଭ୍ୟାମ ଚଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ ଜ୍ୱଳ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ହେ ମହାପ୍ରଭୁ କାମପାଳ ହଳାୟୁଧ, ଆଜି ଆପଣଙ୍କର ସମ୍ମୁଖରେ ଇଏ କର୍ପୂରବର୍ତ୍ତୀ ସଂଯୁକ୍ତମ ବହ୍ନିନାମ ଯୋଜିତମ ମୟା, ଇଏ ଅଗ୍ନି କ'ଣ, ଏଇ ଅଗ୍ନିରୁ ଆପଣ ହେଉଛନ୍ତି ସଂସାରକୁ ଉତ୍ପତ୍ତି କରିଥିଲେ ନା, ତେଣୁ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ, ଆପଣ ବିଶ୍ୱତ ମୁଖ, ଆପଣ ଅଗ୍ନିରୁ ଜାତ, ସେଇ ଅଗ୍ନି ଆଜି ଆପଣଙ୍କୁ ଆରତ୍ରୀ କରାଯାଉଛି, ପତି ମହାପାତ୍ର ଆରତ୍ରୀ କରୁଛନ୍ତି ଏ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ। ସେ ପାଖରେ ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ପହଣ୍ଡି ପାଇଁ ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ପ୍ରସ୍ତୁତି ପ୍ରକ୍ରିୟା ସରି ଭଗବାନ ସୁଦର୍ଶନ ପହଞ୍ଚି ସାରିଛନ୍ତି। ଏବେ ପହଣ୍ଡି ହେବେ ରଥର ହଂସା ପଟାରୁ ସ୍ୱୟଂ ହେଉଛନ୍ତି ନିଜେ, ଯିଏକି ବଳରାମ ଯାହାଙ୍କର ନାମ କୁହାଯାଇଛି ବଳେ ନୁହଇ କେହି ସମ, ଏଣୁ ତାଙ୍କ ନାମ ବଳରାମ। କେଉଁଠିକି ଯିବେ ନା, ଗୁଣ୍ଡିଚା ମଣ୍ଡପମ ନାମ ଯତ୍ରାହ ମଜ୍ଜନମ ପୁରା,
अश्वमेध सहस्रस्य महावेदी तदा भवे। से अश्वमेध जो स्थान रहिथिला तस्याह पुण्यतमम स्थानम पृथिव्याम नेह विद्यते जत्रा जूह पंचशत वर्षाणि प्रीतये ममः। ई जो स्थानटी ये स्थान रे पंचशत पांचशह वर्ष पर्यंत सहुचंदी पूर्व काल रे यज्ञ होइथिला लगातार भाव रे मम प्रीतिकरम स्थानम। इथि पाए भगवान निजे कहिचंती जे ये होचंती मोर प्रीतिर स्थान मम प्रीतिकर स्थानम तस्मान यान्य धरागतम जत्थायुम नील शिखरी प्रासादेनम तबाधुना चतुर्मुखानुरोधेनम महत प्रीतिकरो मम तथा नृसिंह क्षेत्रंच महावेदी तबक्रतो। हे महाप्रभु ये जो क्षेत्र ये क्षेत्र टी नृसिंह क्षेत्र बोली कह जाए घंट से पाखे बाजिला ये घंटर घोर घर कर नाद घंटा घंटी होती श्रीमंदिर व्यवस्था स्वतंत्र ये व्यवस्था घंटा घंटी निर्दिष्ट समय न बाजिले महाप्रभुंकर केवेले कौन सी प्रकार होती कार्य हो पारे ना तेणु से पाखे मुझक कहती लोमस महामुनि बहुत कल्प कल्पांतर धरी सिद्ध साधना करी जितेबले पांच हाथ दस हाथ बढ़ला लोम बहुत प्रकांड ऋषि सीए से गोटे से यज्ञ अग्नि भितर गोटे वृक्ष उठी था से वृक्षटा हूँ गोटे बेत जो बेतटी उठिला तेणु से बेतटी ब्रह्मा द्वारा कटा जाए स्वतंत्र भाव नामकरण होती कौन ना गोटे रूप धरी उठी से ना होती गौरी तेणु श्री जगन्नाथ महाप्रभुंकर सम्मुखरे खुंटिया माने ये पहंडी जो बेत धरी से गौरी बेत तेणु दुर्लभ से बेत गौरी बेत यह से बेत स्वतंत्र भाव दुर्गा पूजा समय रे श्री जगन्नाथ महाप्रभुंकर परंपरा अनुजाई श्री मंदिर रे तीन पूजा रे से बेत मध्य पूजा होती भगवती नाम रे पूजा हे स्वतंत्र गौरी भाव रे अर्चना हुंती एवं ता परवर्ती पर्यायर भगवती पाखे आसी से बेत स्वतंत्र लागी हे महाप्रभु सेवार लगी अर्थात से वृक्ष मध्य आज कृतार्थ हूँ भगवान बलराम ये पहंडी रे तेणु ये समस्ते देवमय दृष्टि महाप्रभु बलराम पहंडी होती रथर हंस पटा उपरे जीवे आड़प मंडप को आड़प मंडप ये होती जहाँ कि महाप्रभुकर परम पावन पवित्र पुरुषोत्तम क्षेत्र नृसिंह क्षेत्र बोली कह जाए से स्थान टी से स्थान रही कथा को आग को नापी मु कल्याण माँ को अनुरोध करुच्ची उत्थापन करेंगे। जय जगन्नाथ। धन्यवाद त्रिपाठी महोदय। वर्तमान वज्रलांगुड़ी स्वयं बलभद्रंक पहंडी चली ताहियार दोलन आकर्षणीय दोलन रे दईतापति मानंकर सेवक मानंक कांध लग्न स्कंध लग्न होकरी से वर्तमान ए चारमाळ देखि तळुको लौचंती महावेदी रे विजय हेबे से एवं लागुचि जेमती रथयात्रार भिड़ सेवायत माने एते संलग्न अछंती एठी एवं चारमाळ रे ठिया होकरी भक्त जने काकुस्थ हो करपत्र जोड़ी प्रार्थना करुचे प्रभु हे वज्र लांगुड़ी हे शेष नाग हे अनंत आपण आपण होती समग्र विष आप नीलकंठ भाव पान करते प्रभु समुद्र मंथन रे जो हलाहल विष समग्र पृथ्वी को स्वर्ग अनर्क अंतरिक्ष को आच्छादन कर रखिता से भाई विष को आपण पान कर संसार को स्थिर कर प्रभु ये संसारर विषपानरु आपण आमको उद्धार करंतु कहा जाइछि संसार कूप मति घोर मगाध जलम एडी सतसर्प समाकुलस्य जो संसार तेणु यही कहा जाइछि स्तुति रे जे संसार दुख गहना जगदीश रक्ष। हे प्रभु ए हे जगदीश आपण जो रूप रे थांतु आपण नीलकंठ आपण त्रिलोचन
ଆପଣ ମହାଶିବ, ଆପଣ ବଜ୍ରଲାଙ୍ଗୁଳି, ଆପଣ ହଳମୁଷଳ ଧାରୀ, ଆପଣ ଦେଉଳରେ ବଡ଼ ଶାନ୍ତ ବଡ଼ ଠାକୁର ପ୍ରଭୁ ବଳଭଦ୍ର ଆଜି ଏଇ ରୂପରେ ଅଛନ୍ତି କଳିଯୁଗରେ। ତେଣୁ ଜଗନ୍ନାଥଙ୍କର ଅନ୍ତରଙ୍ଗ ବଡ଼ ଭାଇ ବୋଲି ପରିଚୟ ଦେଉଥିବା ଯେଉଁ ତ୍ରିମୂର୍ତ୍ତିରେ ଚତୁର୍ଦ୍ଧ ମୂର୍ତ୍ତିରେ ଆପଣ ଅଛନ୍ତି, ଆଜି ଆପଣଙ୍କର ଏଇ ଶୁଭଦୃଷ୍ଟି ପଡ଼ୁ ଆଜି ଜନତା ଉପରେ। ଆଜି ଯେଉଁ କରୋନା ମହାମାରୀର ଯେଉଁ ତାଣ୍ଡବ ଲୀଳା ଆଜି ଜନସମାଜକୁ ଯେଉଁ ବିଭ୍ରାନ୍ତ କରୁଛି, ଯେଉଁ କଷ୍ଟ ଦେଉଛି, କିଛି ପ୍ରାଣ ବିନଷ୍ଟ ହୋଇଗଲାଣି ପ୍ରଭୁ, ଏବେ ମଧ୍ୟ ଆତଙ୍କରେ ଲୋକ ରହିଛନ୍ତି, ଏ ପର୍ଯ୍ୟନ୍ତ ସେ ଭଲ ଦିନ ଫେରିନାହିଁ ପ୍ରଭୁ। ଆପଣଙ୍କର ଏଇ ପହଣ୍ଡି ଯାତ୍ରା, ଆପଣଙ୍କର ଏଇ ଶୁଭଦୃଷ୍ଟି, ଆପଣଙ୍କର ଏଇ ସାର୍ଥକ କରୁ ଜନଜୀବନ, ଏବଂ ସମସ୍ତେ ଯେମିତି ନିରୋଗ ହୁଅନ୍ତୁ ପ୍ରଭୁ, ଫେରିଆସୁ ସେଇ ଶୁଭଦିନ, ଆପଣ ଆଶୀର୍ବାଦ କରନ୍ତୁ। ଆର ବର୍ଷ ଆପଣଙ୍କର ଏଇ ପହଣ୍ଡି ବେଳେ ଯେମିତି ଭକ୍ତ ପ୍ରାଣ ଆକୁଳ ହୋଇକିରି ଆପଣଙ୍କୁ ଆଲିଙ୍ଗନ କରିବାକୁ ଉତ୍ସୁକ ହୋଇକିରି, ଉଦ୍ବେଗ ହୋଇକିରି, ଆଖିରୁ ଲୁହ ଝରିକି ଅପେକ୍ଷା କରିଛନ୍ତି, ତାଙ୍କ ପ୍ରତୀକ୍ଷା ସାର୍ଥକ ହଉ ପ୍ରଭୁ। ସେମାନେ ଆସନ୍ତୁ, ଘଣ୍ଟ ଘଣ୍ଟୁଆମାନଙ୍କର ଅପୂର୍ବ ଧ୍ୱନି, ଘଣ୍ଟା ଧ୍ୱନି, ସା ଘଣ୍ଟା ପାତୁନୁ ଦେବୀ ଭଦ୍ରକାଳୀ ନମସ୍ତୁତି ବୋଲି ଯେଉଁ ସ୍ତୁତି କରାହେଇଛି, ଏଇ ଘଣ୍ଟ ଘଣ୍ଟାର ନିନାଦ ହେଉଛି ଏଇ ଯେଉଁ ଧ୍ୱନି, ତା ଭିତରେ ଗୋଟେ ସଙ୍ଗୀତ ରହିଛି, ତା ଭିତରେ ଗୋଟେ ଆବେଦନ ରହିଛି, ତା ଭିତରେ ପ୍ରଭୁଙ୍କୁ ସ୍ତୁତି କରିବାର ବାର୍ତ୍ତା ରହିଛି, ତାହା ମଧ୍ୟ ଗୋଟେ ଛନ୍ଦରେ, ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ, ଗୋଟେ ନିର୍ଦ୍ଦିଷ୍ଟ ତାଳରେ ନିନାଦିତ ହେଉଛନ୍ତି। କେଉଁ ସ୍ତୁତିରେ ଆଉ ପ୍ରଭୁଙ୍କୁ ବା କୁହାଯାଇପାରିବ? କାରଣ ଯିଏ ଯେଉଁଠି ନିରବତାରେ ଯଦି କିଛି ଭାଷା ରହେ, ସେ ସବୁବେଳେ କାରୁଣ୍ୟରେ ଛଳ ଛଳ ହୋଇଯାଏ, ସେ ପ୍ରଭୁଙ୍କ ଆଗରେ ନିବେଦିତ ହୋଇଯାଏ। ଏ ଧ୍ୱନି ନିବେଦିତ ହେଉଛି, ଶଙ୍ଖର ଧ୍ୱନି, ଘଣ୍ଟର ଧ୍ୱନି ଏବଂ ହରିବୋଲ ଧ୍ୱନିରେ ଯେଉଁ ନିନାଦିତ ଯେଉଁ ଶବ୍ଦ, ଏଇ କାରଣ ତୁମେ ହେଇ ଶବ୍ଦ ବ୍ରହ୍ମ, ତୁମକୁ ଏଇ ଘଣ୍ଟା ଧ୍ୱନିର ଯେଉଁ ଶବ୍ଦରେ ଆମେ ତୁମକୁ ଆହ୍ୱାନ କରୁଛୁ ତୁମର ଜନ୍ମବେଦୀକୁ, ଏଇ ଏଇ ଭାବ ସୂଚିତ ହେଉଛି ଏଥିରୁ। ହେ ବଜ୍ର ଲାଙ୍ଗୁଳି ତୁମେ ଆସ, ଉର୍ଦ୍ଧ୍ୱମୁଖ ହୋଇଛନ୍ତି ପ୍ରଭୁ, ସବୁଆଡ଼କୁ ଟିକେ ଟିକେ ଚାହୁଁଛନ୍ତି, ତାଙ୍କର କଟାକ୍ଷ ପାତରେ ଯେମିତି ଜଗତରେ ଶୀତଳ ହେଉଛି, ଏବେ ପାଗ ବେଶ ଶୀତଳ ହେଇ ଆସୁଛି, ଏବଂ ସାୟାହ୍ନ ଆଗତ ପ୍ରାୟ, ଏମିତି ଗୋଟେ ଶୁଭକ୍ଷଣକୁ ସନ୍ଧି ସମୟ ବୋଲି କୁହାଯାଏ, ଦିନର ଶେଷ ଏବଂ ସନ୍ଧ୍ୟାର ଆଗମନ, ରାତ୍ରିର ଆଗମନ, ଏଇ ସୂଚନା ଦେଉଥିବା ଯେଉଁ ସମୟ ବର୍ତ୍ତମାନ, ଗୋଧୂଳି ଲଗ୍ନ, ଏକ ପବିତ୍ର ଲଗ୍ନ, ମହେନ୍ଦ୍ର ଲଗ୍ନ, ମହେନ୍ଦ୍ର ଲଗ୍ନ ବୋଇଲେ ଆଉ କ'ଣ, ଯେଉଁ ସମୟରେ ତୁମେ ଯାତ୍ରା କରିବ, ଯେଉଁ ସମୟରେ ତୁମେ ଚଳଚଞ୍ଚଳ ହେବ, ଯେଉଁ ସମୟରେ ତୁମର ପଦପାଦ ବା ତୁମର ଦୋଳନ, ତୁମର ଝୁଲଣ ଯେଉଁ ସମୟରେ ଆସିବ, ସେଇ ସମୟ ତ ପବିତ୍ର ପ୍ରଭୁ। ଆଜି ଏଇଭଳି ଯେଉଁ ମହେନ୍ଦ୍ର ମୁହୂର୍ତ୍ତ, ଆଜି ଯେଉଁ ପରମ ମଙ୍ଗଳମୟ ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ହେ ବଜ୍ରଲାଙ୍ଗୁଳି, ହେ ହଳଧର, ହେ ବ୍ୟୋମକେଶ, ଆଜି ଜଗତକୁ ଉଦ୍ଧାର କର, କି ସୁନ୍ଦର ଟାହିଆ ହଲୁଛି। ସ୍ୱର୍ଗରୁ ଦେବତାମାନେ ଗନ୍ଧର୍ବ ଦତ୍ତ ଅପ୍ସରା କିନ୍ନର ଏବଂ ସବୁ ଦେବତାମାନେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି ଅଲକ୍ଷରେ। ମହାସିନ୍ଧୁ ଉଛୁଳି ଉଠୁଛି ତାର ସ୍ପନ୍ଦନରେ, ତାର ରୋମାଞ୍ଚରେ, ସବୁଠି ଉଦ୍ବେଳନ ଆସୁଛି। ପ୍ରଭୁ ଆଜି ବାହାରକୁ ଆସିଛନ୍ତି ପରା, ଯିଏ ସ୍ୱୟଂ ଗର୍ଭ, ଯିଏ ହିରଣ୍ୟ ଗର୍ଭ, ଯିଏ ନୀଳାଚଳର, ଯିଏ ରତ୍ନ ସିଂହାସନରେ, ଯିଏ କୋଟି ଓଡ଼ିଆର ମୌଡ଼ମଣି ଏଇ ରତ୍ନ ସିଂହାସନରେ ସ୍ଥାନିତ ହୋଇଥାନ୍ତି ତାଙ୍କ ଗର୍ଭଗୃହରେ, ସେ ଆଜି ଏଇ ପୃଥିବୀର ମାଟିରେ ପାଦ ଦେଇଛନ୍ତି। ସେ ଚାଲୁଛନ୍ତି ତାଙ୍କ ମହାବେଦୀକୁ ଆସୁଛନ୍ତି, ତାଙ୍କ ଜନ୍ମବେଦୀକୁ, ଯେଉଁଠି ସେ ଦିନେ ଆବିର୍ଭାବ ହୋଇଥିଲେ, ଯେଉଁଠି ଇନ୍ଦ୍ରଦିମ୍ନ ତାଙ୍କୁ ତପସ୍ୟା କରିଥିଲା ଏକ ବିଷ୍ଣୁଙ୍କ ମୂର୍ତ୍ତି ନିର୍ମାଣ କରିବା ପାଇଁ। ବୃଦ୍ଧ ବର୍ଦ୍ଧକୀ ଭାବରେ ଆପଣ ହିଁ ତ ନିଜ ନିଜର ମୂର୍ତ୍ତି ତିଆରି କରିଛନ୍ତି ପ୍ରଭୁ। ଏମିତି ଅଧା ହାତ ଗୋଡ଼ ଥିବା ଏମିତି ଏକ ପ୍ରତୀକାତ୍ମକ ମୂର୍ତ୍ତିରେ ଆପଣ ଉଭା ହୋଇଛନ୍ତି, ସେଇ ମୂର୍ତ୍ତିକୁ ବ୍ୟକ୍ତ କରିବା ପାଇଁ, ପୁଣି ନିଜକୁ ଆଉ ଥରେ ପ୍ରତିଷ୍ଠିତ କରିବା ପାଇଁ, ଭକ୍ତମାନଙ୍କ ସହିତ ମିଶିବା ପାଇଁ। ଏ ଭିଡ଼ ଦେଖିକିରି ମନେ ହେଉଛି ପୁଣି ଆଉ ଥରେ ଯେମିତି ଏଇମାନଙ୍କ ଭିତରେ ଆଜି ମିଶିଯାଇଛନ୍ତି କି ଭକ୍ତ ପ୍ରାଣ, ଯେଉଁମାନେ ଅପେକ୍ଷାରେ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ଝୁରୁଛନ୍ତି, ଆପଣ ଯେଉଁମାନଙ୍କୁ ଝୁରୁଛନ୍ତି, ଏଇ ଦେଖନ୍ତୁ ପ୍ରଭୁ ଟିକେ ଟିକେ ରହିକିରି ତାଙ୍କ ଚକ୍ଷୁ ସବୁଆଡ଼େ ବୁଲାଉଛନ୍ତି, ମୋ ଭକ୍ତ ଆସିଛି କି ଦେଖିବା ପାଇଁ। ପ୍ରଭୁ ମଧ୍ୟ ଝୁରୁଛନ୍ତି ତାଙ୍କୁ, କାରଣ ଯାହା କହୁଥିଲେ ଷଡ଼ଙ୍ଗୀ ମହୋଦୟ ଯେ ସେ ଭକ୍ତ ଅଧୀନ, ସବୁବେଳେ ସେ ଭକ୍ତର ଅଧୀନ, ଏବଂ ସେ ଭକ୍ତ ପଛେ ପଛେ ବୁଲୁଥାନ୍ତି ବୋଲି ଜୟଦେବଙ୍କ ଗୀତ ଗୋବିନ୍ଦ ବୋଲା ହେଉଥିବା ବାଇଗଣ କିଆରୀରେ
ଶୁଣିବାକୁ ଯାଇ ଯାଇ କ'ଣ ନହେଲେ ତାଙ୍କର ପାଠ ପିତାମ୍ବରୀ ସେ ଚେରି ଦେଇଥାନ୍ତେ। ସିଏ କ'ଣ ଆସିକିରି ଜୟଦେବଙ୍କର ଶେଷ ଲେଖା ଯେ ଦେହି ପଦ ପଲ୍ଲବମ ଉଦାରମ ଲେଖିଥାନ୍ତେ। ଆପଣ ହିଁ ସବୁ ରୂପରେ ଉପହାର। ଆମେ ଦେଖୁଛୁ ତିନି ମୂର୍ତ୍ତି ଠିଆ ହୋଇଛନ୍ତି, ଏଠି ଗୋଟିଏ ମୂର୍ତ୍ତି ତିନି ରୂପ ହୋଇଛନ୍ତି, ସବୁ ରୂପ ପୁଣି ଅବ୍ୟକ୍ତ ଅରୂପ ରୂପ ଗ୍ରହଣ କରିଛନ୍ତି ଏକ ଅଦ୍ଭୁତ ରୂପରେ। ଏଇଭଳି ସବୁ ରୂପର ମହାତ୍ମ ରହିଛି, ସବୁ ରୂପ ସଙ୍କେତାତ୍ମକ, ସବୁ ରୂପ ରହସ୍ୟମୟ। କିଏ ଶିବ କିଏ ବି ହରି, ସବୁବେଳେ ଶିବ ଜପ କରୁଛନ୍ତି ରାମଙ୍କୁ, ରାମ ଜପ କରୁଛନ୍ତି ଶିବଙ୍କୁ। ଏଠି ରାମେଶ୍ୱର ମନ୍ଦିର ପ୍ରତିଷ୍ଠାର କଥା ମନେ ପଡ଼ୁଛି। ରାମଚନ୍ଦ୍ର ତାଙ୍କ ବନ ଆମର ସେତୁବନ୍ଧ ପ୍ରତିଷ୍ଠା ବେଳେ ରାମେଶ୍ୱରଙ୍କୁ ଚିନ୍ତା କରୁଥିଲେ, ଶିବ ରାମଙ୍କୁ ଧ୍ୟାନ କରୁଛନ୍ତି, ରାମ ଶିବଙ୍କୁ ଧ୍ୟାନ କରୁଛନ୍ତି, ଶିବ ରାମଙ୍କୁ କିଏ କାହାକୁ ଧ୍ୟାନ କରେ। 33 କୋଟି ଦେବତାର ଏକ ଭୂତ ବିଗ୍ରହ ହେଉଛନ୍ତି ଆପଣ। ଯେଉଁ 33 କୋଟି ଦେବତାର ତେଜ ଓଜ ବୀର୍ଯ୍ୟ ଶକ୍ତି ସମସ୍ତ ରୂପ ଔଜଲ୍ୟ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ସବୁ ଏକାଠି ଠୁଳ ହୋଇଯାଇଛି ଏଇ ଚତୁର୍ଥ ମୂର୍ତ୍ତି। ଏମିତି ଏକ ଅହସମୟ ରୂପ ଅଦ୍ଭୁତ ଦୋଳନରେ ଭକ୍ତମାନଙ୍କୁ ଆନନ୍ଦ ଦେଇ ଭକ୍ତମାନଙ୍କ ସହିତ ନୃତ୍ୟ ଗୀତରେ ତୁମେ ନଟରାଜ ପ୍ରଭୁ। ଏଇଥିପାଇଁ ନୃତ୍ୟ ତୁମର ଏତେ ପ୍ରିୟ, ଏଇଥିପାଇଁ ପହଣ୍ଡିରେ ବି ନୃତ୍ୟ, ଗତିଛନ୍ଦରେ ନୃତ୍ୟ, ଏବଂ ଏଇ ସଙ୍ଗୀତ ଆଉ ନୃତ୍ୟ ତୁମର ଏତେ ପ୍ରିୟ ବୋଲି ତୁମେ ନଟରାଜ, ତୁମେ ତାଣ୍ଡବର ରସିକ। ତେଣୁ ତୁମର ଏଇ ଚାଲିରେ ଯେମିତି ଛନ୍ଦରେ ଯେମିତି ଫୁଟି ଉଠୁଛି, ଯେମିତି ତୁମେ ପାଦ ଚାଳନ ହେଲେ ଏ ଜଗତ ଚାଳିତ ହୁଏ, ତୁମ ଆଖି ସ୍ପନ୍ଦିତ ହେଲେ ଏ ଜଗତରେ ସୃଷ୍ଟି ହୁଏ କମ୍ପନ ରୋମାଞ୍ଚ, ଜଗତ ଜାଗ୍ରତ ହୁଏ। ହେ ଚିର ଜାଗ୍ରତ ପୁରୁଷ, ତୁମେ ଜାଗ୍ରତ କର ଏ ପୃଥିବୀକୁ, ତୁମରି ଏ ଅନୁକମ୍ପା, ତୁମରି କରୁଣା, ଏବଂ ତୁମେ ମହାବେଦୀକୁ ଯାଉଛ, ଗଲାବେଳେ କେବଳ ଆଉ ଥରେ ଓଲଟିକି ଚାହିଦିଅ, ଏବଂ ଏଇ ଭକ୍ତ ସମାଜ ଯେଭଳି ଭାବରେ କୃତାର୍ଥ ହଉ। ବଳଭଦ୍ରଙ୍କ ପହଣ୍ଡି ଚାଲିଛି, ଆଲଟ ଚାମର ଛତା କାହାଳି ଏବଂ ଏସବୁ ଭିତରେ ତାର ଛତି ତ୍ରାସ ଘଣ୍ଟ ଘଣ୍ଟୁଆମାନଙ୍କର ନିନାଦ ବହୁତ ସୁନ୍ଦର। ରାଘବ ଦାସ ମଠର ଯେଉଁ ତାହିଆ ପ୍ରସ୍ତୁତ ହୋଇଛି, ଏତେ ଆକର୍ଷଣୀୟ, ଏତେ ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର ମୁହଁ, ଏବଂ ସେଥିରେ ତାଙ୍କର ମସ୍ତକରେ ଯେଉଁ ଚିତା ରହିଛି, ତାଙ୍କର ବେଶ ପରିପାଟି, ତାଙ୍କ ଦୋଳନ ଏତେ ଆକର୍ଷଣୀୟ ଲାଗୁଛି। ବହୁତ ସୁନ୍ଦର ଭାବରେ ଝୁଲି ଝୁଲିକିରି ନାଟକୀୟ ଭଙ୍ଗୀରେ, ନଟରାଜ ଭଙ୍ଗୀରେ, ନୃତ୍ୟର ଛନ୍ଦରେ ବିଳସାଇ ପ୍ରଭୁ ଜଗତ ରସାଇ ତୁମେ ଚାଲିଛ ଆଗକୁ ଆଗକୁ। ପ୍ରଭୁ ତୁମ ଯାତ୍ରା ଏକ ଅଦ୍ଭୁତ ଅଲୌକିକ ଯାତ୍ରା, ଗରମ ହେବ ବୋଲି ପ୍ରଭୁଙ୍କୁ କାଳେ କ୍ଲେଶ ଲାଗିବ ବୋଲି, ସମଝାଳ ଲାଗିବ ବୋଲି, ପ୍ରଭୁଙ୍କୁ କଷ୍ଟ ହେବ ବୋଲି ତାଙ୍କୁ ରଖି ରଖିକିରି ସେବକମାନେ ନେଉଛନ୍ତି। ଏ ଦେଖନ୍ତୁ ଆମେ ଦେଖିପାରୁଛୁ, ଭକ୍ତମାନେ ଦେଖିପାରୁଛନ୍ତି ଚାମର ବିଞ୍ଚଳା ବ୍ୟଜନ, ଏବଂ ଚାମରରେ ତାଙ୍କୁ ତାଙ୍କ ଶ୍ରମ ଲାଘବ କରିବା ପାଇଁ ତାଙ୍କୁ ବିଞ୍ଚା ଯାଉଛି, ଯେମିତି ପ୍ରଭୁଙ୍କ ମୁଣ୍ଡରେ ବିନ୍ଦୁ ବିନ୍ଦୁ ଝାଳ ନ ଆସିବ, ତାଙ୍କୁ କଷ୍ଟ ନ ହେବ। କାରଣ ଭକ୍ତ ବି ଚାହେଁ ପ୍ରଭୁଙ୍କୁ କଷ୍ଟ ନ ହେଉ, ତେଣୁ ପ୍ରଭୁ ଆସୁଛନ୍ତି। ମୁଁ କହିଥିଲି ଗଲାଥର, କଷ୍ଟ ନଥିଲି, ଦୁଃଖ ନଥିଲି, ପୀଡ଼ା ନଥିଲି, ଶ୍ରମ ନଥିଲି, ପ୍ରେମ ସାର୍ଥକ ହୁଏ ନାହିଁ, ଏବଂ ଭଲ ପାଇବା ସାର୍ଥକ ହୁଏ ନାହିଁ। ପ୍ରଭୁଙ୍କ ପ୍ରତି ଭକ୍ତର ଯେଉଁ ଭକ୍ତଙ୍କ ପ୍ରତି ପ୍ରଭୁଙ୍କର ଯେଉଁ ଅପୂର୍ବ ଭଲ ପାଇବା, ସେଇ ଭଲ ପାଇବା ଏଠି ପ୍ରକାଶିତ ହେଉଛି, ସେଇ ଆନ୍ତରିକତା ପ୍ରକାଶିତ ହେଉଛି, ଏବଂ ଦୈତାପତି ସେବକମାନେ ଆମ ତାଙ୍କର ବଳିଷ୍ଠ କାନ୍ଧରେ ତାଙ୍କୁ ବୋହି ନେଇକି ଯାଉଛନ୍ତି। ଏତେ ବିଶାଳ ବପୁ କୋଟିସିଂହ ପର୍ବତରୁ ଅଟନ୍ତି ସେ ଘରୁ, ନାମ ବହିଛନ୍ତି ଅଚଳ ମହାମେରୁ, ଏ ମହାମେରୁଙ୍କୁ ବୋହିବା କ'ଣ ସହଜ, ତଥାପି ଚାଲୁଛନ୍ତି। କୁହାଯାଉଛି ପ୍ରକୃତରେ କେହି କୁଆଡ଼େ ବୋହନ୍ତି ନାହିଁ, ସେ ନିଜେ ଇଚ୍ଛା କରିଯାଆନ୍ତି। ଯେତେବେଳେ କେଉଁଠି ରହିଯାଆନ୍ତି, ତାଙ୍କୁ ଗେହ୍ଲାରେ ତାଙ୍କ ସେବକ କହେ, ଏଥର ଉଠ ପ୍ରଭୁ, ବେଳ ହେଲାଣି, ଉଚ୍ଛୁର ହେଲାଣି, ଏଥର ଯିବା, କହିଲେ ପ୍ରଭୁ ପୁଣି ଚାଲନ୍ତି। ବଡ଼ ମନୁଆ ଠାକୁର ସେମାନେ, ମନକୁ ଅପେକ୍ଷା କରନ୍ତି, ପ୍ରାର୍ଥନାକୁ ଅପେକ୍ଷା କରନ୍ତି, ଗେଲକୁ ଟିକେ ଅପେକ୍ଷା କରନ୍ତି, ମୋ ଧନ ଏଥର ଉଠୁ, ଡେରି ହେଲାଣି କହିଲେ କାଳିଆ ଉଠେ। ତେଣୁ ଏଥିରୁ କୁହାଯାଉଛି ଯେ କେହି କାହାକୁ ଉଠାନ୍ତି ନାହିଁ, ନିଜେ ନିଜେ ହିଁ ସେମାନେ ଉଠନ୍ତି, କାରଣ ସେମାନଙ୍କ ମନମତ ମନମୟ ଭଗବାନ, ମନମୟ ତାଙ୍କ ପୃଥିବୀ, ଏବଂ ସେ ଯେମିତି ଚାହାନ୍ତି ସେମିତି କରନ୍ତି, ସିଏ ଯେମିତି ଟାଣନ୍ତି ଅନ୍ୟମାନେ ସେମିତି ଟାଣିଥାନ୍ତି। ତ୍ରିଗୁଣ ରଜ୍ଜୁ କରେ ଧରି, ମୃଗୀ ନ ଚାହେଁ ନରହରି ଭଳି କଥା, ତେଣୁ ସିଏ ନିଜେ ହିଁ ସେ ତ୍ରିଗୁଣ ରଜ୍ଜୁକୁ ଧରିଛନ୍ତି।
जुआड़े चाहूँच सियाड़े टाणती आज किंतु से दौड़ी धरी भक्त इड़े टाणुंट सियाड़े टाणुंट बंधन प्रकृत में किए बांधे जे निजे समस्त बंधन मोचन करते सी पुणी आज बंधाई भक्तिर रज्जुरे आश्चर्य लगे जशोदा बांधि पकईले कृष्ण को सतरे कौन से बांधि पारे बांधि पारि था कि बांधि पार ना कृष्ण जाणी जाणी बंधा पड़गले भक्ति रे बंधा पड़िले जो अच्छी बात्सल्य रस दास्य रस सख्य रस माधुर्य रस प्रेम रस भावरे से बांधि जाती भावर ठाकुर से कहा जाए कौन गोटे भाव लोक अच्छे ये लोक लोकांतर बोली कथा कहते आमर षड़ी महोदय ये सब लोकांतर पर सप्त लोक मह जन तप लोक पर लोकांतर में आउ गोटे लोक अच्छे से लोक हूँ भावलोक जो भावलोक भेटाभेटी हुए भगवान आ भक्तर भेटाभेटी हुए सेव्य आ सेवकर भेटाभेटी हुए प्रेमिक आ प्रेमिकार भेटाभेटी हुए गोपी आ कृष्ण महाराजर भूमि सी भावभूमि विहो भावभूमि जो भूमि भेट हुए भगवान आ भक्त एवं से ही भावभूमि चलुंट इमें कहीं तले चलूना इमें कहीं यही जड़ जगतर भितर चलूना ये पृथ्वी धन्य हो जाऊ विष्टुकांता हूँ पृथ्वी वसुंधरा वर्तमान आकाश रू पुष्प वृष्टि होमें देखिपार नु सबू देवता मैंने उद्ग्रीव ही अपेक्षा करसर मैंने बंधापना कर देखिपार भक्त बंधु मान आप आखि बुझात आखि बुझे देखिए अप्सरा मैंने बंधापना कर सुवर्ण थाली हेम मर्कत मणि थाली धरिकी उपहार चरण तले गदा ही पड़ू आम देखिपार देखिपार किंतु जो मैंने भितर तक देखुं आत्मार देखुं थे आखि बुझी दिंतु देखिए सी गोटे अंत से तो कहला अर्जुन तुम्हें मोर विश्वरूप देखिपारे दिव्यम ददाई बर्तमान वर्षा टिके टिके हो अद्भुत पुष्प मुझे कहूली ना मेघ चाहती सूक्ष्म वृष्टि ये हूँ पुष्प वृष्टि भगवान सी भी चल चंचल विद्युत घड़ घड़ी सी सब दौंस पुष्पाजलि एमती एक आवेग प्रवण मुहूर्त बर्तमान एवं ये बंदापना चली उछुड़ी उठू महोदधी संगीत गाँव पवन तार हिल्लो तार स्पर्शरे रोमांचित समस्त तनु मन प्रभु विजय होती महारास मंडप को यही शुभ मुहूर्त एक मंगलमय मुहूर्त परिपवित्र पर्व पावन मुहूर्त आड़प मंडप जात्रार ये जो अद्भुत मुहूर्त मांगलिक मुहूर्त यही परम मंगल मुहूर्त को आम आखि आगे तोली धरवाई मुंगी महोदय को अनुरोध करी कि सुंदर पर्व पावन मुहूर्त एक हृदय स्पर्शी मुहूर्त जो मुहूर्त पर भक्त गोटे तार जन्म जन्म धरी प्रतीक्षा करे एमती एक मुहूर्त दिवांगना मानकर नुपुर ध्वनि निकोण शुभुची ए घंट ध्वनि भितर देकरी शुणिपार्थी आपण शुभुची भक्त मानक कान से अस्थिर से चंचल ही उठुंट प्रभु को नवापी कारण प्रभु एथर आनमना एथर तर मंडप को से विजय हे मधुर मुहूर्त को तोली नापी आपण आगे आहरी सुंदर आहरी प्राजल आहरी मनमताणिया करने मुंगी महोदय को नवेदन कर उत्तुंग गंगा तरंग किबा कईलास श्रृंग कि क्षीरोद बिची भंग कियोबा पर्व सर्वरीनाथ उदित किबा शुभ्र अभ्रयत भांगंती कांति रे शंख कुमुद गर्व से ताड़ांक मोरंक दृष्टि गोचर होई हरंतु पातक सृष्टि ज्येष्ठाय नमः श्रेष्ठाय नमः ज्येष्ठ को नमस्कार सम्मान ये होची भारतीय परंपरार महान आदर्श आज से ही परंपरार अनुसरण रे ज्येष्ठ अग्रज कामपाड़
ଫଳାୟୁଧ ବଜ୍ର ଲାଙ୍ଗଳି, ଯାହାଙ୍କର ଲଙ୍ଗଳ ବଜ୍ରବତ୍। କହିଲେ କେମିତିଆ ବସନ ସେ ପିନ୍ଧନ୍ତି? ନା ନୀଳାମ୍ବର। କହିଲେ କେମିତି ତାଙ୍କର ଆୟୁଧ? ନା ଗୋଟିଏ ହେଉଛି ମୁଷଳ, ଗୋଟିଏ ହେଉଛି ହଳ। ଆପଣ ଦେଖିପାରୁଛନ୍ତି ପାଟ ଡୋର ବନ୍ଧା ହେଇଛନ୍ତି ଆଗରୁ ପଛରୁ। ଭକ୍ତାଧୀନ ଲୀଳା ନହତା ଆଉ କ'ଣ? ଯିଏ ସମଗ୍ର ବ୍ରହ୍ମାଣ୍ଡର ଧୂର ଧାରଣକାରୀ, ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଯିଏ ଯାହାକୁ ସନ୍ତୁଳନ ରକ୍ଷା କଲେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ସ୍ଥିର ହୁଏ, ଯିଏ ଅନନ୍ତ,